ହ୍ୟାଲୋ ଭାଇମାନେ, ମୋ ନାଁ ହେଉଛି ଶ୍ରୀନୁ। ଆମ ଚ୍ୟାନେଲ୍ ନାଁ ହେଉଛି ଗେମ୍ ବାଇ ଶ୍ରୀନୁ। ମୋର ପ୍ରଥମ ଭିଡ଼ିଓରେ କିପରି ନିଜ ଫେସବୁକ୍ ଆକାଉଣ୍ଟକୁ ଆଡ଼୍ କରିବାର ତ ଶିଖିଥିବେ। ଆଜି ଦ୍ୱିତୀୟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏ ଯେଉଁ ଆକାଉଣ୍ଟ ଆଡ଼୍ କରିବା ଦ୍ୱାରା କ'ଣ କ'ଣ ପ୍ରୋବ୍ଲେମ୍ ହୋଇଥାଏ, କ'ଣ କ'ଣ ପ୍ରୋବ୍ଲେମ୍ ହୋଇଥିବ। ସେଇଟା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖିବେ। ଧନ୍ୟବାଦ। ଆଉ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଡିଆକ୍ଟିଭେଟ୍ କରିବା ଦ୍ୱାରା ସବୁଠୁ ଅଧିକ ପ୍ରୋବ୍ଲେମ୍ ହୋଇଥାଏ ଆକାଉଣ୍ଟ ବ୍ଲକ୍ ହେବାର। ଆକାଉଣ୍ଟ ଶୀଘ୍ର ବ୍ଲକ୍ ହୁଏ ଅଧିକ ଡିଆକ୍ଟିଭେଟ୍ କରିବା ଦ୍ୱାରା। କିପରି ବ୍ଲକ୍ ହୁଏ? ଏକ କମେଣ୍ଟ ବ୍ଲକ୍ ହୁଏ, ନହେଲେ ଡାଇରେକ୍ଟ ଲାଇକ୍ ବ୍ଲକ୍ ହୋଇଯାଏ। ଲାଇକ୍ ବ୍ଲକ୍ ହେବା ଦ୍ୱାରା କାହାକୁ ବି ଆପଣ ଲାଇକ୍ ଦେଇପାରିବେ ନାହିଁ, ଲାଇକ୍ କାହାକୁ ଦେଇପାରିବେନି। ଓ ସେହିପରି ଯେଉଁ ଆମର ମାର୍କ ଜୁକରବର୍ଗ ଯେଉଁ ଡାଟା ଲିକ୍ ବି କରୁଛନ୍ତି, ତାଙ୍କେ ବି ଅଧିକ ଡାଟା ଲିକ୍ କରିଥାନ୍ତି ଡିଆକ୍ଟିଭେଟ୍ ଉପରେ। ଯାହାଦ୍ୱାରା ଯେତିକି ଡିଆକ୍ଟିଭେଟ୍ କରିବା ଭଲ, ସେତିକି ଖରାପ। ମୋ ଅନୁସାରେ ବହୁତ ସମୟ ଡିଆକ୍ଟିଭେଟ୍ କରିବା କଥା ନାହିଁ। ମୁଁ ଦେଖିଛି ଯେଉଁମାନେ ଟାଇମ୍ ଲାଇନ୍ ଆଟାକ୍ ଯେଉଁ କରିଥାଉଛନ୍ତି, ଅଧିକରୁ ଅଧିକ ଡିଆକ୍ଟିଭେଟ୍ ତାଙ୍କ ଆକାଉଣ୍ଟ ଥାଏ ଓ ଅଧିକରୁ ଅଧିକ ବ୍ଲକ୍ ବି ତାଙ୍କ ଆକାଉଣ୍ଟ ହୋଇଥାଏ। ସେଥିପାଇଁ ଡିଆକ୍ଟିଭେଟ୍ ଯେତେ କମ୍ କରିବା ସେତେ ଠିକ୍। ମୋ ଅନୁସାରେ କମ୍ ଡିଆକ୍ଟିଭେଟ୍ କଲେ କି କୌଣସି ପ୍ରୋବ୍ଲେମ୍ ହୁଏ ନାହିଁ। ଟାଇମ୍ ଲାଇନ୍ ଆଟାକ୍ର ଠିକ୍ ପ୍ରୋସେସ୍ ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ମଧ୍ୟ କରିବି, କ'ଣ ଟାଇମ୍ ଲାଇନ୍ ଆଟାକ୍ କେମିତି କଲେ ଅଧିକ ଡିଆକ୍ଟିଭେଟ୍ କରିବାକୁ ପଡ଼ିବ ନାହିଁ। ଓ ଏହା ଥିଲା ଡିଆକ୍ଟିଭେଟ୍ର ଡିସଆଡ଼ଭାଣ୍ଟେଜେସ୍, ଯାହାଦ୍ୱାରା ଡିଆକ୍ଟିଭେଟ୍ କରିବାର ଯାହା ପ୍ରୋବ୍ଲେମ୍ ଗୁଡ଼ାକ। ତାପରେ ମୁଁ କହିବି ଯେ ଡିଆକ୍ଟିଭେଟ୍ର ଆଡ଼ଭାଣ୍ଟେଜେସ୍ କ'ଣ। ଡିଆକ୍ଟିଭେଟ୍ର ଆଡ଼ଭାଣ୍ଟେଜେସ୍ ହେଉଛି ଯେ ଆପଣଙ୍କ ଯଦି କ'ଣ ଏକ୍ଜାମ୍ ଚାଲିଛି, ଆପଣ ଅଧିକ ସୋସିଆଲ୍ ମିଡ଼ିଆ ୟୁଜ୍ କରୁଛନ୍ତି, ତାହାରୁ ଦୂର ହେବା ପାଇଁ ଡିଆକ୍ଟିଭେଟ୍ ଗୋଟେ ସଠିକ୍ ଉପାୟ, ଯାହାଦ୍ୱାରା ଆକାଉଣ୍ଟ ଡିଆକ୍ଟିଭେଟ୍ ହୋଇଯିବ, ଆପଣଙ୍କ ଆକାଉଣ୍ଟ ବନ୍ଦ ହେଇଯିବ କି ଆପଣଙ୍କୁ ଆକାଉଣ୍ଟ ଦେଖିପାରିବ ନାହିଁ, ଆପଣଙ୍କ ଆକାଉଣ୍ଟ ବିଷୟରେ କିଛି କହିପାରିବ ନାହିଁ, ଆପଣ ଶାନ୍ତିରେ ପଢ଼ିପାରିବେ। ଡିଆକ୍ଟିଭେଟ୍ କରିବା ଦ୍ୱାରା ଆକାଉଣ୍ଟ ହାଇଡ଼୍ ବି ହୋଇଯିବ। ଓ ଆପଣ ଯଦି କୌଣସି ପର୍ସନାଲ୍ ଫେସବୁକ୍ରେ ଫଟୋ ରଖିଛନ୍ତି, ଯାହାକୁ କାହାକୁ ଦେଖାଇବାକୁ ମଧ୍ୟ ଚାହୁଁନାହାନ୍ତି, ତାହେଲେ ମଧ୍ୟ ଡିଆକ୍ଟିଭେଟ୍ ଗୋଟେ ସଠିକ୍ ଉପାୟ। ମୋ ତରଫରୁ ଗୋଟେ ସଠିକ୍ ଉପାୟ ଡିଆକ୍ଟିଭେଟ୍ କରିବା ଦ୍ୱାରା। ଡିଆକ୍ଟିଭେଟ୍ କରିବା ସବୁବେଳେ ପାଇଁ ଠିକ୍ ନୁହେଁ, କାରଣ ଡାଟା ଲିକ୍, ବ୍ଲକ୍ ସବୁ ଡିଆକ୍ଟିଭେଟ୍ରେ ହିଁ ହୋଇଥାଏ। ଡିଆକ୍ଟିଭେଟ୍ କରିବା ଦ୍ୱାରା ଯେଉଁ କମେଣ୍ଟ ବ୍ଲକ୍ ହୁଏ, ବହୁତ ପ୍ରୋବ୍ଲେମ୍ ହୋଇଥାଏ। ମୋ ଅନୁସାରେ ଯେତେ ବି କମ୍, ମୋର ଗୋଟେ ଉପାୟ ଅଛି, ଅଧିକ ଥର ଡିଆକ୍ଟିଭେଟ୍ କଲେ ବି ପ୍ରୋବ୍ଲେମ୍ ନାହିଁ। କାରଣ ଗୋଟେ ଅଛି ଉପାୟ, ଡିଆକ୍ଟିଭେଟ୍ ଯେଉଁ ଡେଜ୍ ଲେଖାଯାଇଛି, 7 ଡେଜ୍, ସେଇଟାକୁ ଆପଣ ଯେତେ ଦିନ କରିବେ, ସେତେ ଦିନ ଯାଏଁ ଡିଆକ୍ଟିଭେଟ୍ କରି ରଖିବାଟା ହିଁ ଠିକ୍ ହେବ। ଆପଣ ଯଦି 7 ଦିନ ଦେବେ, 7 ଦିନ ଯାଏଁ ଡିଆକ୍ଟିଭେଟ୍ ଥିଲେ ହିଁ ଠିକ୍ ହେବ। ଯଦି ଆପଣ 3 ଦିନ, ଯଦି 7 ଦିନ ରଖି 3 ଦିନରେ ଯଦି ଆକାଉଣ୍ଟ ଓପେନ୍ କରିଦେବେ, ଭୁଲ ହୋଇଯିବ। ଡିଆକ୍ଟିଭେଟ୍ ପ୍ରୋବ୍ଲେମ୍ ମାନେ ଯେଉଁ ବ୍ଲକ୍ ହେବା ଆକାଉଣ୍ଟ ଚାନ୍ସ ବହୁତ ଅଛି। ଆଜିର ଭିଡ଼ିଓରେ ମୁଁ ଏତିକି କହିବି। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ thanks for watching this video. ଆଉ ନେକ୍ସଟ ଭିଡ଼ିଓ ବି ମୁଁ ଆଉ କିଛି ଦିନ ମଧ୍ୟରେ କିମ୍ବା କାଲି ନେକ୍ସଟ ଭିଡ଼ିଓ ଟାଇମ୍ ଲାଇନ୍ ବିଷୟରେ କହିଦେବି। Bye bye, take care.